समय को टिके कम करेंगे 10 मिनट भीतर ये गणधारण सभापति मंडली एआईटीसीसी संयुक्त कृषक मोर्चार समस्त नेतृमंडली सर्वप्रथम ओडिशा कृषक सभा आगामी दिन कृषि बिल विरुद्ध नरेंद्र मोदी को कृषि को ओडिशा जो जीवनजात द्रव्य तार कौन से केवल दिया धान मंडी खोला हम ओडिशा भाषा नीति परिवर्तन करना यही सब कथा तीनोटी आईन अच्छी देश कौटी बाईस वर्ष खोदा चाषी मानकर दुई गुण हो दुई गुण मानकर हजार गुण किभली भाव में कृषि क्षेत्र कृषि आम देश 60 लक्ष कृषि बजार को अच्छी केमिस्ट अधिकारी हे कम्युनिटी केमिस्ट अधिकारी हे यही कड़ा तीनोटी आईन आनी से आईन भितर चाषी को टीका चाष करती भारतीय जनता पार्टी नेता प्रधानमंत्री मंत्री पर्यटन ନିଜର ଗର୍ବ ଅହଙ୍କାର ପାଇଁ ସେ କରିଛନ୍ତି ନା କୃଷକ ମାନଙ୍କ ସହିତ ଆଲୋଚନା କରିଛନ୍ତି ନା ତାଙ୍କର ସୁବିଧା ଅସୁବିଧାକୁ ବୁଝିଛନ୍ତି। ଏହି ଗର୍ବ ଅହଙ୍କାରକୁ କୃଷକମାନଙ୍କୁ ଯେତିକି ଦେବାକୁ ଚାହିଁଛି ତମ ସରକାର ନିଷ୍ପତ୍ତି ନାହିଁ। ଆଇନଟା ଆଣିଛ ଆଉ ଆଜି ଯେତେବେଳେ ଏଇଟା କାମରେ ଲଗେଇବା ପାଇଁ ଦେଖୁଛ ସେତେବେଳେ ତୁମେ ଆଗକୁ ଚାଲି ଯାଉଛ 7ଟା ରାଜ୍ୟର ଆମ୍ବାନୀ ଆଉ ଆଦାନୀକୁ ଦେଇ ସାରିଛ ତାଙ୍କୁ ଗୋଦାମ କରିବା ପାଇଁ କିନ୍ତୁ ତାର MSPର ଧାର୍ଯ୍ୟ ସ୍ଥିର ହେଇନି। ତୁମେ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଏ ଆଇନକୁ ଉଠେଇ ଦେବି ଏ MSP ଲାଗୁ କରିବି କିନ୍ତୁ ଆସିବାର ବର୍ଷ ପରେ ତୁମେ ତମର ଆଣିଦେଲ ଯେ ଏଇଟା ହବ ନାହିଁ। ଏଇଟା କିପରି ହବ? ତୁମେ କହୁଛ ଜନସାଧାରଣ ନେତା କହିଲା ପାଇଁ କହୁଛ ଗୋଟେ ଆମ ଆଜିର ସକ୍ସେସ୍ ହେଇନାହିଁ ଆଉ ଆଜି ଏଥିପାଇଁ ଯେଉଁ କୃଷକମାନେ ଦିଲ୍ଲୀରେ ସାକ୍ଷାତ ନେଲେ ଆନ୍ଦୋଳନ କରୁଛନ୍ତି 143 ଜଣ ମୃତ୍ୟୁବରଣ କରିଲାଣି ଆମେ ତାଙ୍କର ସମର୍ଥନରେ ଆଜି ରାଜନୈତିକ ଭାବରେ ସହଯୋଗ କରୁଛୁ ସମର୍ଥନ